ନମସ୍କାର। ଜୀବନରେ ଏମିତି ଗୋଟେ ପ୍ରଶ୍ନ ଅଛି, ଯାହା ଆମ ସମସ୍ତଙ୍କ ମନକୁ କେବେ ନା କେବେ ଆସିଥାଏ। ଆମ ଜୀବନର ଡୋରି ପ୍ରକୃତରେ କାହା ହାତରେ? କ'ଣ ସବୁକିଛି ଆଗରୁ ଲେଖା ହୋଇ ରହିଛି, ଯାହାକୁ ଆମେ ଭାଗ୍ୟ ବୋଲି କହୁ, ନା ଆମର ପ୍ରତିଟି କାମ, ଆମର ପ୍ରତିଟି ନିଷ୍ପତ୍ତି ହିଁ ଆମର ଆଗାମୀ ରାସ୍ତା ତିଆରି କରୁଛି? ଏହି ପ୍ରଶ୍ନଗୁଡ଼ିକ କେବଳ ବଡ଼ ବଡ଼ କଥା ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଏକ ବାସ୍ତବତା। ତେବେ ଚାଲନ୍ତୁ, ଆଜି ଆମେ ଜୀବନ, ଭାଗ୍ୟ ଆଉ ଆମ କର୍ମ ଭିତରେ ଥିବା ଏହି ଗଭୀର ସମ୍ପର୍କକୁ ଟିକେ ସହଜ ଭାଷାରେ ବୁଝିବାକୁ ଚେଷ୍ଟା କରିବା। ତେବେ ମୂଳ ପ୍ରଶ୍ନଟା ହେଉଛି ଏଇଆ, ଆମ ଜୀବନର ଏହି ରାସ୍ତା, ଏହାକୁ ତିଆରି କରୁଛି କିଏ? କ'ଣ ଆମେ ସମସ୍ତେ ଗୋଟେ ଗୋଟେ କାଠ କଣ୍ଡେଇ, ଯାହାର ସୂତା ସେହି ଭାଗ୍ୟ ହାତରେ ବନ୍ଧା ହୋଇଛି, ନା ଆମେ ନିଜେ ହିଁ ସେହି କାରିଗର, ଯିଏ ନିଜ ଜୀବନର ମୂର୍ତ୍ତିକୁ ନିଜେ ଗଢ଼ିପାରିବା? ଏହି ଦ୍ୱନ୍ଦ୍ୱକୁ ବୁଝିବା ହିଁ ଆଜିର ଆମ ଆଲୋଚନାର ମୂଳ ଲକ୍ଷ୍ୟ। ଏହି ଯାତ୍ରା ଆରମ୍ଭ କରିବା ଆଗରୁ ଟିକେ ନିଜ ମନକୁ ପଚାରନ୍ତୁ ତ, ଆପଣଙ୍କୁ କ'ଣ ଲାଗୁଛି? ଆଜିର ଏହି ଯାତ୍ରାରେ ଆମେ ଏକାଠି ପାଞ୍ଚଟି ମୁଖ୍ୟ ପାହାଚ ଦେଇ ଆଗକୁ ଯିବା। ପ୍ରଥମେ ଆମେ ବୁଝିବା ଭାଗ୍ୟ ଆଉ ପୁରୁଷାର୍ଥ ଭିତରର ଖେଳକୁ। ତାପରେ ଆମେ ଦେଖିବା କେମିତି ଆମ କର୍ମ ହିଁ ଆମର ଅସଲି ପରିଚୟ ତିଆରି କରେ। ଏହାପରେ ଆମେ ସମ୍ପର୍କ ଭିତରେ ଥିବା ସତ୍ୟକୁ ଖୋଜିବା ଆଉ ନିଜ ଭିତରେ ଲୁଚି ରହିଥିବା ଅସୀମ ଶକ୍ତିକୁ ଆବିଷ୍କାର କରିବା। ଆଉ ଶେଷରେ ଆମେ ଜୀବନର ଏକ ଏମିତି ମନ୍ତ୍ର ବିଷୟରେ ଜାଣିବା, ଯାହା ସବୁ ପରିସ୍ଥିତିରେ ଆମକୁ ବାଟ ଦେଖାଇବ। ତେବେ ଚାଲନ୍ତୁ, ଆରମ୍ଭ କରିବା ଏହି ଯାତ୍ରା। ତେବେ ଆସନ୍ତୁ ଆମର ପ୍ରଥମ ପାହାଚକୁ, ଯାହାର ନାଁ ହେଉଛି ଭାଗ୍ୟ ବନାମ ପୁରୁଷାର୍ଥ। ପ୍ରଶ୍ନଟା ସିଧା, ଆମେ କ'ଣ ଗୋଟେ ଲେଖା ହୋଇସାରିଥିବା କାହାଣୀର ଚରିତ୍ର, ନା ଆମ ହାତରେ ବି ସେହି କଲମ ଅଛି, ଯାହା ଆମ ନିଜ ଭାଗ୍ୟ ଲେଖିପାରିବ? ଚାଲନ୍ତୁ, ଏହାର ଗଭୀରତାକୁ ଯିବା। ଆଚ୍ଛା, ତେବେ ଭାଗ୍ୟ ପ୍ରକୃତରେ କ'ଣ? ଦେଖନ୍ତୁ, ଭାଗ୍ୟକୁ ଗୋଟେ ଲୁହା ପଞ୍ଜୁରୀ ବୋଲି ଭାବନ୍ତୁନି, ଯେଉଁଥିରେ ଆମେ ବନ୍ଦୀ। ବରଂ ଏହାକୁ ଗୋଟେ ବଡ଼ ମାନଚିତ୍ର ବୋଲି ଭାବନ୍ତୁ। ଏହି ମାନଚିତ୍ରରେ ଅନେକ ରାସ୍ତା ଅଛି। କେଉଁଠି ପାହାଡ଼ ଅଛି ତ କେଉଁଠି ନଦୀ। କିନ୍ତୁ କେଉଁ ରାସ୍ତାରେ ଯିବା, କେଉଁ ପାହାଡ଼ ଚଢ଼ିବା କିମ୍ବା କେଉଁ ନଦୀ ପାର ହେବା, ସେହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଆମର। ସତ କହିବାକୁ ଗଲେ ଭାଗ୍ୟ ଆମକୁ କେବଳ ଗୋଟେ ମଞ୍ଚ ଦିଏ, କିନ୍ତୁ ସେହି ମଞ୍ଚରେ କେମିତି ଅଭିନୟ କରିବା, ତାହା ପୂରାପୂରି ଆମ ଉପରେ ନିର୍ଭର କରେ। ଏଇ ସ୍ଲାଇଡ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। କେତେ ସୁନ୍ଦର ଭାବରେ ବୁଝାଯାଇଛି, ନୁହେଁ କି? ବାମ ପଟେ ଦେଖନ୍ତୁ, ଭାଗ୍ୟ ହେଉଛି ସେହି ବିଶାଳ ସମୁଦ୍ର, ଯେଉଁଥିରେ ଅସଂଖ୍ୟ ସମ୍ଭାବନା ଅଛି। କିନ୍ତୁ ଡାହାଣ ପଟେ ଆମର ପୁରୁଷାର୍ଥ ବା ଚେଷ୍ଟା ହେଉଛି ଆମର ଇଚ୍ଛାଶକ୍ତିର ସେହି ମଜବୁତ ଡଙ୍ଗା। ହଁ, ସମୁଦ୍ରର ଲହଡ଼ି କେଉଁ ଦିଗକୁ ଯିବ, ତାହା ଆମ ହାତରେ ନାହିଁ, କିନ୍ତୁ ଆମେ ଆମ ଡଙ୍ଗାର ମଙ୍ଗକୁ ଧରି ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ପାରିବା। ତେଣୁ ଭାଗ୍ୟ କେବଳ ସମ୍ଭାବନାର ଏକ ଖେଳ, କିନ୍ତୁ ଆମର କର୍ମ ହିଁ ସେହି ସମ୍ଭାବନାକୁ ବାସ୍ତବତାରେ ବଦଳାଇବାର ଶକ୍ତି ରଖେ। ଆଚ୍ଛା, ଯେତେବେଳେ ଆମେ ବୁଝିଯାଉ ଯେ ଆମ ଚେଷ୍ଟା ହିଁ ଆମ ରାସ୍ତା ତିଆରି କରେ, ସେତେବେଳେ ଆମକୁ ଆମ କର୍ମର ପ୍ରକୃତ ମହତ୍ତ୍ୱ ବୁଝାପଡ଼େ। ଆଉ ଏଇଠୁ ହିଁ ଆରମ୍ଭ ହେଉଛି ଆମର ଦ୍ୱିତୀୟ ଭାଗ, କର୍ମ ହିଁ ପ୍ରକୃତ ପରିଚୟ। ଏଠାରେ ଆମେ ଜାଣିବା ଯେ ଜନ୍ମରୁ ମିଳିଥିବା ପରିଚୟ ବେଶୀ ଦିନ ରୁହେନି, କିନ୍ତୁ କର୍ମରୁ ମିଳିଥିବା ପରିଚୟ ଚିରଦିନ ରହିଯାଏ। ଆମେ ପ୍ରକୃତରେ କ'ଣ, ତାହା ଆମ କାମରୁ ହିଁ ଜଣାପଡ଼େ। ଏହି ଦୁଇଟି ଉଦାହରଣକୁ ଦେଖନ୍ତୁ। ଏମାନେ ଆମକୁ ବହୁତ ବଡ଼ ଶିକ୍ଷା ଦେଇଛନ୍ତି। ଗୋଟେ ପଟେ ରାବଣ, ମହାନ ପଣ୍ଡିତ, ଜନ୍ମରୁ ବ୍ରାହ୍ମଣ ଆଉ ଶିବଙ୍କର ପରମ ଭକ୍ତ। କିନ୍ତୁ ତାଙ୍କର ଅହଙ୍କାର, ତାଙ୍କର କ୍ରୋଧ, ତାଙ୍କର କୁକର୍ମ ଶେଷରେ ତାଙ୍କୁ ରାକ୍ଷସର ପରିଚୟ ଦେଲା। ଆଉ ଅନ୍ୟପଟେ ଦେଖନ୍ତୁ ଶବରୀଙ୍କୁ। ଜନ୍ମରୁ ଜଣେ ବନବାସୀ, ସମାଜର ତଳସ୍ତରର, କିନ୍ତୁ ତାଙ୍କର ନିସ୍ୱାର୍ଥପର ଭକ୍ତି, ତାଙ୍କର ଅପେକ୍ଷା ଆଉ ପ୍ରେମ ତାଙ୍କୁ ଏତେ ସମ୍ମାନ ଦେଲା ଯେ ସ୍ୱୟଂ ପ୍ରଭୁ ଶ୍ରୀରାମ ତାଙ୍କ ଅଣ୍ଠାକୋଡ଼ି ଖାଇଲେ। ଏଥିରୁ କ'ଣ ସ୍ପଷ୍ଟ ହେଉନି ଯେ ଆମର ଅସଲି ପରିଚୟ ଆମ ଜନ୍ମରେ ନୁହେଁ, ଆମ କର୍ମରେ ହିଁ ତିଆରି ହୁଏ? ରାବଣଙ୍କ କାହାଣୀରୁ ମିଳିଥିବା ଏଇ ଶିକ୍ଷା ଆଜି ବି ସେତିକି ହିଁ ପ୍ରାସଙ୍ଗିକ। ଦେଖନ୍ତୁ କ'ଣ ଲେଖା ଅଛି, ଅହଙ୍କାର ମିଶ୍ରିତ ଜ୍ଞାନ ଏକ ଏମିତି ନିଆଁ, ଯାହା ଅନ୍ୟର କ୍ଷତି କରିବା ଆଗରୁ ନିଜକୁ ହିଁ ଜାଳି ପାଉଁଶ କରିଦିଏ। ଆଜିର ଦୁନିଆରେ ବି ଆମେ ଏହା ଦେଖୁଛେ। ଜଣେ ବହୁତ ଜ୍ଞାନୀ ହୋଇପାରେ, କିନ୍ତୁ ଯଦି ତା ଭିତରେ ଅହଙ୍କାର ଭରି ରହିଛି, ତେବେ ସେହି ଜ୍ଞାନ ତାକୁ ଆଉ ତା ଆଖପାଖ ଲୋକଙ୍କୁ କେବଳ କଷ୍ଟ ହିଁ ଦିଏ। ପ୍ରକୃତ ଜ୍ଞାନୀ ସେ ଯେ ନମ୍ର। ଜୀବନ ତ କର୍ମ ଆଉ ଭାଗ୍ୟର ଖେଳ, ହେଲେ ଏଥିରେ ପ୍ରକୃତ ରଙ୍ଗ ଭରନ୍ତି ଆମ ସମ୍ପର୍କ। ତେବେ ଆସନ୍ତୁ ଆମ ଆଲୋଚନାର ତୃତୀୟ ଭାଗକୁ, ସମ୍ପର୍କର ସତ୍ୟ। ଏହା ଏକ ଏମିତି ବିଷୟ, ଯାହା ଆମ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ଚାଲନ୍ତୁ, ଏହି ସମ୍ପର୍କର ଜଟିଳ ଦୁନିଆରେ ବିଶ୍ୱାସ, ଆଘାତ ଆଉ ଆତ୍ମସମ୍ମାନର ପ୍ରକୃତ ଅର୍ଥକୁ ଖୋଜିବା। କୌଣସି ବି ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ଏହା ହେଉଛି ସେହି ଅଦୃଶ୍ୟ ସୂତା, ଯାହା ଦୁଇଟି ମଣିଷକୁ ବାନ୍ଧି ରଖେ। ଆଉ ଏହାକୁ ବୁଝିବା ପାଇଁ ସବୁଠୁ ଭଲ ଉପମା ହେଉଛି ଗୋଟେ ଦର୍ପଣର। କାହିଁକି? କାରଣ ଯେମିତି ଗୋଟେ ସ୍ୱଚ୍ଛ ଦର୍ପଣରେ ଆମେ ନିଜର ପ୍ରକୃତ ପ୍ରତିବିମ୍ବ ଦେଖିପାରୁ, ଠିକ୍ ସେମିତି ବିଶ୍ୱାସ ଆମକୁ ସମ୍ପର୍କର ଅସଲି ରୂପ ଦେଖାଏ, ବିନା କୌଣସି ଛଳନାରେ। ହେଲେ ଏହି ଦର୍ପଣର ସବୁଠାରୁ ବଡ଼ ସତ୍ୟ ହେଉଛି, ଥରେ ଏଥିରେ ଫାଟ ସୃଷ୍ଟି ହେଲେ ତାକୁ ଆଉ କେବେ ବି ପୂର୍ବପରି ଯୋଡ଼ି ହୁଏ ନାହିଁ। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ସେହି ଫାଟର ଦାଗ ସବୁଦିନ ପାଇଁ ରହିଯିବ। ଠିକ୍ ସେହିପରି ଯେତେବେଳେ ବିଶ୍ୱାସ ଥରେ ଭାଙ୍ଗିଯାଏ, ସମ୍ପର୍କ ଆଉ କେବେ ବି ପୂର୍ବପରି ହୋଇପାରେ ନାହିଁ। ସେହି ବିଶ୍ୱାସଘାତକତାର ଦାଗ ମନରେ ସବୁଦିନ ପାଇଁ ରହିଯାଏ। ଆଉ ଜାଣିଛନ୍ତି, ଜୀବନର ସବୁଠାରୁ ବଡ଼ କଷ୍ଟ ବାହାର ଲୋକଙ୍କଠାରୁ ନୁହେଁ, ବରଂ ନିଜ ଲୋକଙ୍କ କଥାରୁ ହିଁ ମିଳିଥାଏ। କାରଣ ଆମେ ସେମାନଙ୍କ ଉପରେ ସବୁଠାରୁ ବେଶୀ ଭରସା କରିଥାଉ, ଆଉ ଯେତେବେଳେ ସେହି ଭରସା ଭାଙ୍ଗେ, ଯନ୍ତ୍ରଣା ଅସହ୍ୟ ହୋଇଯାଏ। କିନ୍ତୁ ଏହି ଯନ୍ତ୍ରଣା ହିଁ ଆମକୁ ସବୁଠାରୁ ବଡ଼ ଶିକ୍ଷା ଦିଏ, ଏକାକୀ ଛିଡ଼ା ହେବାର ଶକ୍ତି। ଏହି ଆଘାତ ହିଁ ଆମକୁ ବୁଝାଇ ଦିଏ ଯେ ଅସଲି ସାହାରା ପାଇଁ ନିଜ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି, ଏହି ଆଘାତ ଆଉ ଯନ୍ତ୍ରଣାରୁ ବାହାରିବାର ରାସ୍ତା କ'ଣ? ଏହାର ଉତ୍ତର ବାହାରେ ନୁହେଁ, ଆମ ନିଜ ଭିତରେ ହିଁ ଅଛି। ଆସନ୍ତୁ ଆମର ଚତୁର୍ଥ ଭାଗକୁ, ଯେଉଁଠି ଆମେ ନିଜ ଭିତରର ଶକ୍ତିକୁ ଆବିଷ୍କାର କରିବା। ଆମ ସମସ୍ତଙ୍କ ଭିତରେ ଗୋଟେ ଏମିତି ଦୁର୍ଗ ଅଛି, ଯାହାକୁ ବାହାରର କୌଣସି ଆଘାତ ଭାଙ୍ଗି ପାରିବ ନାହିଁ। ଚାଲନ୍ତୁ, ସେହି ଦୁର୍ଗ ଭିତରକୁ ଯିବା। ପ୍ରକୃତରେ ଶକ୍ତି କାହାକୁ କୁହାଯାଏ? ଏହି ସ୍ଲାଇଡ୍ରେ ଏହାର ବହୁତ ଗଭୀର ପରିଭାଷା ଦିଆଯାଇଛି। କୁହାଯାଉଛି ଯେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ସେ, ଯେ ଏକାକୀ କାନ୍ଦିପାରେ ଆଉ ନିଜର ସବୁ ଯନ୍ତ୍ରଣାକୁ ଗୋଟେ ହସ ପଛରେ ଲୁଚାଇ ରଖିପାରେ। ଏହା ସେହି ଲୋକମାନଙ୍କର କଥା, ଯେଉଁମାନେ ବାହାରକୁ ବହୁତ ଶାନ୍ତ ଆଉ ଖୁସି ଦେଖାଯାଆନ୍ତି, କିନ୍ତୁ ଭିତରେ ଭିତରେ ନିଜ ସହ ଏକାକୀ ଗୋଟେ ଯୁଦ୍ଧ ଲଢ଼ୁଥାନ୍ତି। ଏହା ହିଁ ଅସଲି ସାହସ। ତେବେ ଏହି ଆତ୍ମନିର୍ଭରଶୀଳତାର ରାସ୍ତାରେ ଆମେ ଚାଲିବା କେମିତି? ଦେଖନ୍ତୁ, ଏଠାରେ ତିନୋଟି ବହୁତ ସରଳ ପଦକ୍ଷେପ ଦିଆଯାଇଛି। ପ୍ରଥମତଃ, ନିଜ ଖୁସିର ରିମୋଟ୍ କଣ୍ଟ୍ରୋଲ ଅନ୍ୟ କାହା ହାତରେ ଦିଅନ୍ତୁ ନାହିଁ। ଯେତେବେଳେ ଆମେ ଆଶା କରୁ ଯେ ଅନ୍ୟ କେହି ଆସି ଆମକୁ ଖୁସି ଦେବେ, ସେତେବେଳେ ଆମେ ନିଜକୁ ଦୁର୍ବଳ କରିଦେଉ। ଦ୍ୱିତୀୟରେ, ନିଜ ହସର କାରଣ ନିଜେ ହୁଅନ୍ତୁ। ଛୋଟ ଛୋଟ ଜିନିଷରେ ଆନନ୍ଦ ଖୋଜନ୍ତୁ। ଆଉ ତୃତୀୟରେ, ଶାନ୍ତି ପାଇଁ ବାହାରକୁ ନୁହେଁ, ନିଜ ଭିତରକୁ ଦେଖନ୍ତୁ। ଧ୍ୟାନ ହେଉ, ପ୍ରକୃତି ହେଉ କିମ୍ବା ନିଜ ପସନ୍ଦର କାମ, ଏସବୁ ଭିତରୁ ହିଁ ଶାନ୍ତି ଦିଏ। ଆଉ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର। ଯେଉଁଦିନ ଜଣେ ବ୍ୟକ୍ତି ବାହାରେ କୌଣସି ଉଦ୍ଧାରକକର୍ତ୍ତା ଖୋଜିବା ବନ୍ଦ କରିଦିଏ, ସେଇଦିନ ସେ ନିଜେ ହିଁ ନିଜର ନାୟକ ହୋଇଯାଏ। ଅସଲି ସ୍ୱାଧୀନତା ଆଉ ଶକ୍ତି କେହି ଆଣିଦେଇପାରିବେ ନାହିଁ। ଏହାକୁ ନିଜ ଭିତରୁ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଏବେ ଆମେ ଆସି ପହଞ୍ଚିଛେ ଆମ ଯାତ୍ରାର ଶେଷ ପାହାଚରେ। ଏଠାରେ ଆମେ ଜୀବନର ସେହି ମୂଳ ମନ୍ତ୍ର ବିଷୟରେ ଜାଣିବା, ଯାହା କେବଳ ଏକ ଦାର୍ଶନିକ କଥା ନୁହେଁ, ବରଂ ଏକ ଏମିତି ଚାବି, ଯାହା ସୁଖ ଆଉ ଦୁଃଖ ଉଭୟ ପରିସ୍ଥିତିରେ ଆମ ମନର ତାଲା ଖୋଲିପାରିବ। ଏହି ମହାନ ମନ୍ତ୍ରର କେନ୍ଦ୍ରବିନ୍ଦୁ ହେଉଛି ସମୟ। ସମୟଠାରୁ ବଡ଼ ଶିକ୍ଷକ ଆଉ କେହି ନାହିଁ, ଆଉ ସମୟଠାରୁ ବଡ଼ ଔଷଧ ବି କିଛି ନାହିଁ। ଏହା ହିଁ ରାଜାକୁ ରଙ୍କ କରିପାରେ ଆଉ ରଙ୍କକୁ ରାଜା। ଯେତେବେଳେ ସମୟ ଜଣକ ସପକ୍ଷରେ ଥାଏ, ସାରା ଦୁନିଆ ତାର ସାଥ ଦିଏ, ଆଉ ଯେତେବେଳେ ସମୟ ବିପରୀତ ହୋଇଯାଏ, ନିଜ ଛାଇ ବି ସାଥ ଛାଡ଼ିଦିଏ। ତେବେ ସମୟର ଏହି ନିୟମରୁ ଆମେ ଶିଖିବା କ'ଣ? ଶିକ୍ଷାଟା ହେଉଛି ସନ୍ତୁଳନ। ଯେତେବେଳେ ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଛି, ସେତେବେଳେ ଧୈର୍ଯ୍ୟ ହରାଇବାର ନାହିଁ, ଆଉ ଯେତେବେଳେ ସୁଖର ସୂର୍ଯ୍ୟ ଉଇଁଛି, ସେତେବେଳେ ଅହଙ୍କାରରେ ମାଟିରେ ଗୋଡ଼ ଛାଡ଼ିଦେବାର ନାହିଁ। କାରଣ ମନେ ରଖିବାକୁ ହେବ, ଏ ଦୁଇଟି ସମୟ କେବେ ବି ସବୁଦିନ ପାଇଁ ନୁହେଁ। ଆଉ ଏହା ହିଁ ହେଉଛି ସେହି ମୂଳ ମନ୍ତ୍ର, ଯାହାକୁ ସବୁବେଳେ ମନେ ରଖିବା ଉଚିତ। ଏହି ସମୟ ମଧ୍ୟ ଅତିକ୍ରମ କରିବ। ଏହି ଗୋଟିଏ ବାକ୍ୟରେ ଦୁଇଟି ଅଦ୍ଭୁତ ଶକ୍ତି ଲୁଚି ରହିଛି। ଯେତେବେଳେ ଜଣେ ଅସୀମ ଦୁଃଖରେ ଥାଏ, ଏହି ବାକ୍ୟ ଆଶାର କିରଣ ହୋଇ ଆସେ, ଆଉ ଯେତେବେଳେ ଜଣେ ସଫଳତାର ଶିଖରରେ ଥାଏ, ଏହି ବାକ୍ୟ ତାକୁ ନମ୍ର ରହିବାକୁ ମନେ ପକାଇଦିଏ। ତେବେ ଚାଲନ୍ତୁ, ଶେଷରେ ଗୋଟେ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ଯଦି ସବୁକିଛି ଅସ୍ଥାୟୀ, ସୁଖ, ଦୁଃଖ, ସଫଳତା, ବିଫଳତା, ସବୁକିଛି ଯଦି ସମୟ ସହିତ ବଦଳିଯାଏ, ତେବେ ଶେଷରେ ରହିଯାଏ କ'ଣ? ସେହି ଗୋଟିଏ ଜିନିଷ କ'ଣ, ଯାହା ସବୁଦିନ ପାଇଁ ରହିଯାଏ? ହୁଏତ ଏହାର ଉତ୍ତର ଆମେ କରିଥିବା କର୍ମ, ଆମର ଭଲ ପାଇବା ଆଉ ଆମ ଚରିତ୍ର ଭିତରେ ହିଁ ଲୁଚି ରହିଛି। ଏହା ଉପରେ ଟିକେ ଚିନ୍ତା କରିବେ। ଧନ୍ୟବାଦ।